ମହାପ୍ରଭୁ କଂସ ଦଶାନନାରେ ତାପତ୍ରୟ ତାପିତ ଶୀତରଶ୍ମି ଅନାଥ ବନ୍ଧୁ କରୁଣୈକ ସିନ୍ଧୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ନିରାଶ୍ରୟ ମାଂ ଜଗଦୀଶ ରକ୍ଷମ୍। ପ୍ରଥମେ ଆମେ ଜଗନ୍ନାଥଙ୍କ ବନ୍ଦନା ବୋଲିବା, ତାପରେ ଜାତକ ବିଷୟରେ ଆଲୋଚନା କରିବା। ନାହିଁ ଅନ୍ୟ ଆଶା ତୁ ଏକା ଭରସା, ତୋ ବିନୁ ତ ଆନ ନାହିଁ, ଚରଣ ପଙ୍କଜେ ଶରଣ ଗଲିତ ସାହୁ ଭାବଗ୍ରାହୀ, ସାହୁ ଭାବଗ୍ରାହୀ ଆଜି ପୁଣି ସାହୁ ଭାବଗ୍ରାହୀ, ଚରଣ ପଙ୍କଜେ ଶରଣ ଗଲିତ ସାହୁ ଭାବଗ୍ରାହୀ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସାଙ୍ଗସାଥି ପିଲା ଖେଳ ଦିନେ ଥିଲା ପିଲା ବେଳ, ସାଙ୍ଗସାଥି ପିଲା ଖେଳ ନଦୀର ପହଁରା ବାଗୁଡ଼ି ଖେଳକୁ, ନଦୀର ପହଁରା ବାଗୁଡ଼ି ଖେଳକୁ କେମିତି ତୁ ମନୁ ଲିଭାଇ ଦେଲୁ, ମାତୃଗର୍ଭେ କହିଥିଲୁ କଥା ରଖି ନ ପାରିଲୁ, ମାତୃଗର୍ଭେ କହିଥିଲୁ। ଜଗନ୍ନାଥ ଶରଣ। ଓଂ ଶରଣଂ ଗଦଦିନାଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତେ ନମଃ। ଆମେ ଗଲା ସପ୍ତାହରେ କର୍କଟ ରାଶି ଏବଂ କର୍କଟ ଲଗ୍ନ, ରବିର ଫଳ ଏବଂ ଚନ୍ଦ୍ରର ଫଳ ଆଲୋଚନା କରିଥିଲେ। ଏ ସପ୍ତାହରେ ଆମେ ସିଂହ ରାଶି, ସିଂହ ଲଗ୍ନ ଏବଂ ସିଂହ ଲଗ୍ନରେ ରବି ଚନ୍ଦ୍ର ରହିଲେ କ'ଣ ଫଳ ଆଲୋଚନା କରିବା। ଯେ ଯଦି ସିଂହ ରାଶି 10-5 ମଘା ସିଂହ, 11-5 ପୂର୍ବା ଫାଲ୍ଗୁନୀ ସିଂହ, 12-5 ଉତ୍ତରା ଫାଲ୍ଗୁନୀ ସିଂହ, ଇଏ 3ଟି ନକ୍ଷତ୍ରରେ 3ଟି ରାଶି ଅବସ୍ଥିତ। ଯଦି ଆମେ ଦେଖିବା 10-5 ସିଂହ ରାଶି କେତୁ ମହାଦଶାରେ ଜନ୍ମ, ଜାତକରୁ ବାହାରିବ ଅବଶିଷ୍ଟାଂଶ ଦଶା। 11-5 ଶୁକ୍ର ମହାଦଶା ଜନ୍ମ, ଶୁକ୍ର କେତେ ଦିନ ରହିଲେ ସେ ଜଣାପଡ଼ିବ, ଜାତକ ଦେଖିଲେ ଅବଶିଷ୍ଟାଂଶ ଜଣାପଡ଼ିବ। 12-5 ଅଛି ଉତ୍ତରା ଫାଲ୍ଗୁନୀ, ସେ ରବି ମହାଦଶା ଜନ୍ମ, ସେ ନକ୍ଷତ୍ରଟି ବା ସେ ରାଶିଟି ରବି ମହାଦଶା ଜନ୍ମ, ସେ କେତେ ଦିନ ଭୋଗ ରହିଲେ, କେତେ ଦିନ କ'ଣ କଲେ, ସେଟା ଜାତକ ଦେଖିଲେ ଜଣାପଡ଼ିବ, ଏଟା ମନକୁ କହିହେବନି। ଇଏ ଜାତକରେ ଆମେ ଦେଖିବା ଯେ ରବି ଯଦି ଲଗ୍ନରେ ରହିଲେ ଗୋଟେ ଲୋକର, ତାର ସିଂହ ରାଶି ହେଇଛି, 11-5 ହେଉ, 10-5 ହେଉ କି 12-5 ହେଉ, ଯଦି ଲଗ୍ନରେ ରହିଲେ ରବି, ତାହେଲେ କ'ଣ ଫଳ ନା, ସିଂହ ରାଶିରେ ଯଦ୍ୟପି ରବି ରହେ ଥାଇ, ନିଶ୍ଚୟ ସେ ବ୍ୟକ୍ତି ଗୋଟି ଗୁଣିମାନି ହୋଇ, ବହୁତ ଶୁଭବନ୍ତର ହୁଏ ଯୋଗ, ତାକ ପାଳେ ସବୁବେଳେ ଶୁଭ ଫଳ ଭୋଗ। ଯଦି ସିଂହରେ ରବି ରୁହେ, ସେ ଲୋକଟି କୌଣସି କର୍ମ ଆରମ୍ଭ କରିବା ପୂର୍ବରୁ ବୁଝି ବିଚାରି କାମ କରେ ଏବଂ ବେଳେବେଳେ ହଇରାଣ ବି ପଡ଼େ, କିନ୍ତୁ ପ୍ରାୟ ବୁଝି ବିଚାରି କର୍ମ କରେ। ବଡ଼କୁ ପଚାରି, ସାନକୁ ବିଚାରି, ନିଜେ ବୁଝି ସୁଝି ସେ ଏଭଳି କର୍ମ କରେ, ସେ ପ୍ରାୟ ହଇରାଣ କମ୍ ହୁଏ। ଯଦି ଆମେ ସତର୍କ ହେବା ତାହେଲେ ହଇରାଣ ନିଶ୍ଚୟ କମିଯିବ। ବର୍ଷା ଆସୁଛି, ଛାତ ଉପରେ ମୁଗ ଥୁଆ ହେଇଛି,
ବିରି ଥୁଆ ହେଇଛି, ଆମେ ବର୍ଷାକୁ ଦେଖିଲେ ଆମେ କହିବା ନାଇଁ ବର୍ଷା ହେବନି, ହେ ବର୍ଷା ଜଣାପଡ଼ୁନି ହେଲା ଭଳିଆ। କିନ୍ତୁ ଆମେ ଯଦି ତାକୁ ଘୋଡ଼େଇ ଦେବା, ଜରି ଘୋଡ଼େଇ ଦେଇ ଶୋଇବା, ଯଦି ବର୍ଷାଟି ଆସିଲା, ଜୋରରେ ବର୍ଷା ହେଲା, ତାହେଲେ ଆମେ ଅନ୍ତତଃ ପକ୍ଷେ ରକ୍ଷା ପାଇଯିବା। ଆଉ କାହାର କ'ଣ ହେବ ସେଟା ଆମର କ'ଣ ମିଳିବ। ଆମେ ଯଦି ସତର୍କ ହେବା, ଗାଡ଼ି ଜୋରରେ ଚଲେଇଲେ ଆକ୍ସିଡେଣ୍ଟ ଅଛି, ଆସ୍ତେ ଚଲେଇଲେ ବି ହେବ, କିନ୍ତୁ ହେଲେ ଆମେ ଯଦି ଆସ୍ତେ ଆସ୍ତେ ଯିବା, ରାସ୍ତାର ନିୟମ ମାନିବା, ଟ୍ରାଫିକ୍ ନିୟମ ମାନିବା, ତାହେଲେ ଆମର ଏତେ ଅସୁବିଧା ତ ନିଶ୍ଚୟ ଅଛି। ପଦାକୁ ବାହାରିଲେ ଘରୁ ଗୋଡ଼ କାଢ଼ିଲା ମାନେ ଅସୁବିଧା ଅଛି, କିନ୍ତୁ ଏମିତି ବିଶେଷ ଅସୁବିଧା ହେବ ନାହିଁ। କାହିଁକି ନା ଯେହେତୁ ଆମେ ସତର୍କ ରହିଲେ। ଯଦି ଆମେ ସତର୍କ ନ ରହିବା, ସବୁ କାମ ଖାମଖିଆଲି ହେବ, ହେ କ'ଣଟା ହେବ ଗାଡ଼ି ଚଲେଇବା ଜୋରରେ, କି କ'ଣ ଦୌଡ଼ିକି ପଳେଇବା, କି ଖାଲ ଢିପ ମାନିଆନି, ଆମେ ଅସୁବିଧାରେ ପଡ଼ିବା। କିନ୍ତୁ ଯେଉଁମାନଙ୍କର ସିଂହ ରାଶି ହେଇଥିବ, ସିଂହ ରାଶିରେ ରବି ଥିବେ ଲଗ୍ନରେ, ସେ ଲୋକଟି ନିଶ୍ଚୟ ଏକଥା ମାନେ। ସେ ମାନେ ଏବଂ ଅନ୍ୟକୁ ବୁଝାଇ ପିଲେ ଜୋରରେ ଗାଡ଼ି ଚଲାଅନି, ବହକାଲିଆ ହୁଅନି, ସଂସାର ରୀତିନୀତି ରଖ, ବାପା ମାଆଙ୍କୁ ମାନ, ବନ୍ଧୁବାନ୍ଧବ ଦେଖ, ସବୁ ସାଙ୍ଗସାଥି ଦେଖ, ସେ ସମସ୍ତଙ୍କୁ ସଂସାରରେ ସମାନ ହେଇକରି ସେ ଚଳେ। ଏଇଟା ହେଉଛି କ'ଣ ନା ଯଦି ସିଂହ ରାଶି ହେଇଥିବ, ସିଂହ ଅଲଗା ରାଶି ଅଲଗା ଲଗ୍ନ ସେ କଥା ମୁଁ କହିପାରିବିନି, ସିଂହ ରାଶି ସିଂହ ଲଗ୍ନରେ ଏ ହେଉଛି ଫଳ। ଆଚ୍ଛା, ଯଦି ଅତ୍ୟଧିକ ତା'ର ଉଚ୍ଚ ଆଶା ବିଶେଷ ବି ରହିବନି, ଯଦି ଉଚ୍ଚ ଆଶା ରହିବ ଟିକେ କମ୍ ରହିବ, ବେଳେବେଳେ ସ୍ୱାର୍ଥପରତା ବି ଟିକେ ଆସିବ। କାହିଁକିନା ଯଦି ଲଗ୍ନାଧିପତି ଲଗ୍ନରେ ରହିବ, ସେ ରାଶିଟି ବହୁତ ବଳବାନ ହୁଏ ଏବଂ ବହୁତ ବୁଦ୍ଧିମାନ ହୁଏ, ସେ ଲୋକଟି ବହୁତ ରାଜନୀତିରେ ବି ଦେଖାଇ ପଡ଼ିଲେ ସହଯୋଗ କରେ। ଏବଂ ଯଦି ରବି ସହିତ ଚନ୍ଦ୍ର ଯୋଗ ହୋଇଗଲା, ସିଂହ ରାଶି ସିଂହ ଲଗ୍ନ, ସିଂହ ରାଶିରେ ସିଂହ ଲଗ୍ନରେ ଯେମିତି ହେଲେ ଚନ୍ଦ୍ର ରହିବେ। ଯଦି ଚନ୍ଦ୍ର ରହିଲେ ତାହେଲେ କ'ଣ ହେବ ନା ରବି ସଙ୍ଗେ ଚନ୍ଦ୍ର ଯଦି ସିଂହରେ ରହେ, ନିଶ୍ଚୟ ସେ ବ୍ୟକ୍ତି ଗୋଟି ବୁଦ୍ଧିମାନ ହୋଇ, ସକଳ ବିଦ୍ୟା ଋଣ ଅର୍ଥ ସେ କରଏ, କହିଥିବା କଥା ଗୋଟି ନିଶ୍ଚୟ ରଖଏ, ରାଜନୀତିରେ ସେ ବ୍ୟକ୍ତି ପ୍ରବେଶ କରଏ, ଅନାୟାସେ ସମସ୍ତଙ୍କୁ ହରାଇ ସେ ଦେଇ। ରବି ହେଲେ ରାଜକୀୟ ଗ୍ରହ, ଚନ୍ଦ୍ର ହେଲେ ରାଜକୀୟ ଗ୍ରହ। ଯଦି ସେ ସିଂହ ରାଶି ଦିନ ଯାକ ରହିଲେ, ତାହେଲେ ରାଶ୍ୟାଧିପତି ଏବଂ ଆମର କିଏ ରବି ଏବଂ ଲଗ୍ନାଧିପତି ରବି, ଇଏ ରହିଲେ ସିଂହରେ, ଚନ୍ଦ୍ର ବି ତା ସହିତ ରହିଲେ, ସେ ବହୁତ ବଳବାନ ଜାତକଟି ହେଇଗଲା, ବହୁତ ବଳବାନ ହୋଇଯିବ। ତାପରେ ଯଦି ରବିଚନ୍ଦ୍ର ରହିଲେ, ସେ ଲୋକଟି ବଡ଼ପଣ ଟିକେ ଦେଖେଇ ହେବ, ସେ ଯେଉଁ କଥାଟା କହିବ କଥା ଟିକେ ଭାରି ଗ୍ରାଭିଟିକିରି କହିବ ଏବଂ ନିର୍ବାଚନ ମାଧ୍ୟମରେ ବି ସେ ଜିତିବ, ସମାଜରେ ପ୍ରତିଷ୍ଠା ଲାଭ କରିବ, ବହୁତ ସୁଫଳ ତା ଜୀବନରେ ସେ ଭୋଗିବ, ସୁଫଳ ଭୋଗିବ। ତାପରେ ବନ୍ଧୁବାନ୍ଧବକୁ ଦେଖିବ, ଘରକୁ ଦେଖିବ, ତା'ର ସବୁ ଯେତେ ପରିବେଶ ସାଙ୍ଗସାଥି ଭଲ ମନ୍ଦ ସମସ୍ତେ ସେ ଦେଖିବ ଏବଂ ବହୁତ ଭଲରେ ତା ସମୟଟି କଟିବ। ଆପଣମାନଙ୍କ ଜାତକରେ ଯଦି ସିଂହ ରାଶି ହେଇଛି 10-5 ହେଉ, 11-5 ହେଉ, 12-5 ହେଉ, ଯଦି ସିଂହ ରାଶି ହେଇଛି, ସିଂହ ଲଗ୍ନ ହେଇଛି, ଯଦି ସିଂହ ଲଗ୍ନରେ ରବି ଆଉ ଚନ୍ଦ୍ର ଅଛନ୍ତି, ଜାତକକୁ ଦେଖନ୍ତୁ, କାହା ପାଖକୁ ଯିବା ଦରକାର ନାହିଁ, କାହାକୁ ପଚାରିବା ଦରକାର ନାହିଁ, କାହାକୁ ପଇସା ଦେବା ଦରକାର ନାହିଁ, ଦେଖନ୍ତୁ। ଏବଂ ଯଦି ସିଂହ ଲଗ୍ନରେ ରବି ଚନ୍ଦ୍ର ଥିବେ, ଯଦି ତାଙ୍କୁ କୌଣସି ପାପଗ୍ରହ ଦୃଷ୍ଟି ନଥିବ, ଅର୍ଥାତ୍ ଶନି ଦୃଷ୍ଟି ନଥିବ, ରାହୁ ଦୃଷ୍ଟି ନଥିବ, କେତୁ ଦୃଷ୍ଟି ନଥିବ, ମଙ୍ଗଳ ଦୃଷ୍ଟି ନଥିବ, ତାହେଲେ ସେ ଲୋକଟି ଉତ୍ତରରୁ ଉତ୍ତର ଉନ୍ନତି କରିବ। ଯଦି ଏ ଦୋଷ ଥିବ, ତାହେଲେ ଫଳ କମିଯିବ। ଆମେ ଜୋରରେ ଦୌଡ଼ିକି ଯିବା, ଖାଇନଥିବା ଜୋରରେ ଦୌଡ଼ିକି ଯିବା, ପଡ଼ିଯିବା। ଯଦି 64 ପେଟରେ ଭୋଜନ ଥିବ, ଖାଦ୍ୟ ଥିବ, ତାହେଲେ ଆମେ ପଡ଼ିବାନି, ଯାହାହେଲେ ବି କିଛି ବାଟ ଆଗକୁ ପଳେଇବା। ସେହି ହିସାବରେ ଯଦି ରବିଚନ୍ଦ୍ର ଥିବେ ଲଗ୍ନରେ, ଯଦି କୌଣସି ପାପଗ୍ରହ ଦୃଷ୍ଟି ନଥିବ, ତାହେଲେ ସେ ଲୋକଟି ବହୁତ ସୁଫଳ ପାଇବ, ତା'ର ଭବିଷ୍ୟତ ବହୁତ ଭଲ, ଏଥିରେ ଟିକିଏ ତିଳାର୍ଦ୍ଧେ ବାଉଳା ନାହିଁ। ଯଦି ସପ୍ତମାଧିପତି ହେଲେ ଶନି, ମୁଁ କହିଛି ପ୍ରତ୍ୟେକ ଥର ଜାତକରେ ଯେଉଁ ଲଗ୍ନ ମୁଁ ଆଲୋଚନା କରିବି, ସପ୍ତମାଧିପତି ବିଷୟରେ ଆଲୋଚନା ହେବ। କାହିଁକି ନା ସପ୍ତମ ସ୍ଥାନ ହେଉଛି ବ୍ୟବସାୟ, ସ୍ତ୍ରୀ ଏବଂ ବିଦେଶ। ଯଦି ଗୋଟେ ଲୋକର ଲଗ୍ନରେ ରବିଚନ୍ଦ୍ର ରହିଲେ, ସପ୍ତମରେ ମଙ୍ଗଳ ରହିଲେ, ସପ୍ତମରେ ଶନି ରହିଲେ, ସପ୍ତମରେ ରାହୁ ରହିଲେ, ସପ୍ତମରେ କେତୁ ରହିଲେ, ସପ୍ତମାଧିପତି ଶନି ମେଷରେ ରହିଲେ, ଶନି କର୍କଟରେ ରହିଲେ, ଶନି ସିଂହରେ ରହିଲେ, ଶନି ବିଛାରେ ରହିଲେ, ସେ ଲୋକ ଉତ୍ତମ ସ୍ତ୍ରୀ ପାଇବ ନାହିଁ, ପ୍ରଶ୍ନ ଉଠୁନାହିଁ। ମୁଣ୍ଡ ବାଡ଼େଇ ଦେଲେ ହେବନି। ସେ ବିବାହର ତାରିଖରୁ ମଶାଣି ଯିବା ପର୍ଯ୍ୟନ୍ତ ତା ଜୀବନ ଝୁରି ଝୁରି ଅଶାନ୍ତିରେ ଯିବ। ବହୁତ ଜାତକ ଦେଖାହେଇଛି, ବହୁତ ପରୀକ୍ଷା ହେଇଛି, 500 ଲୋକଙ୍କର ହେଇଛି, ହେଉଛି ବି ହେବ, କେହି କାଟିପାରିବେ ନାହିଁ। ସିଏ ଯିଏ ଯାହା କହୁ ସେଥିରେ ଆମର କ'ଣ ମିଳିବ? ଏଇଟା ହେଉଛି ପୁରା ଧାରା, ଏଥିରେ ଆଉ ଟିକିଏ ବାଉଳା ନାହିଁ।
ଯଦି ସପ୍ତମାଧିପତି ଶନି ତୁଳାରେ ଥିବ, ଉଚ୍ଚସ୍ଥାନ, ଶନିର ଉଚ୍ଚସ୍ଥାନ ତୁଳା ଉଚ୍ଚସ୍ଥାନ, ତାହେଲେ ସେ ଲୋକଟି ତା ଜୀବନରେ ଭଲ ବ୍ୟବସାୟ କରିବ, ବ୍ୟବସାୟରେ ନାଁ କରିବ, ବ୍ୟବସାୟରେ ବହୁତ କୀର୍ତ୍ତି ଅର୍ଜନ କରିବ ଏବଂ ବ୍ୟବସାୟ କ୍ଷେତ୍ର ତାର ବହୁତ ଭଲ ରହିବ। ସାଙ୍ଗସାଥି ବହୁତ ତାକୁ ଭଲ ମିଳିବେ, ସାଙ୍ଗସାଥି ସେ ଯାହା କହିବ ସେ ତାଙ୍କ କଥା ହିଁ ମାନିବେ, ଉତ୍ତମ ଜୀବନ ସଙ୍ଗିନୀ ମିଳିବ, ସେ ବହୁତ ଶାନ୍ତିରେ ସମୟ ଅତିବାହିତ କରିବ। ଯଦି ଶନି ଧରନ୍ତୁ ଶନି ନିଚା ଅଛି 18 ଡିଗ୍ରୀ ଅଛି, ତାହେଲେ ଶନି ହେଲା ଯୁବକ ଅବସ୍ଥା, ହେଲେ କିଛିଟା ପରିବର୍ତ୍ତନ ରାଶିରେ ଆସିବ, କାରଣ ଯେହେତୁ ସପ୍ତମାଧିପତି ଶନି ଇଏ ଲଗ୍ନକୁ ବାଧକ ହେଲେ ବି ଯେହେତୁ ଶନି 18 ଡିଗ୍ରୀ ପାଇଛି, ଶନି ଯୁବକ ଅବସ୍ଥା। ଯଦି ଶନି ଥିବ ମେଷ ରାଶିରେ, ସିଂହ ଲଗ୍ନ ହେଇଥିବ, ରବିଚନ୍ଦ୍ର ଥିବେ, ସପ୍ତମାଧିପତି ହେଲେ ଶନି, ଶନି ରହିଲେ ମେଷ ରାଶିରେ, ସେ ରହିବ ହେଉଛି ବର୍ତ୍ତମାନକୁ 18 ଡିଗ୍ରୀ, ତାର ଶୁଭଫଳ ଆସିବ। ଯଦି ରହିବେ 25ରୁ 30 ଭିତରେ ଶନି ମୃତ, ସେ ସ୍ତ୍ରୀ ଓଲା, ବର୍ତ୍ତମାନକୁ ତାର କୌଣସି କାର୍ଯ୍ୟକାରିଣୀ କାମ କିଛି ନାହିଁ, ସେ ସବୁବେଳେ କେଟେ କେଟେ ହେବ ଘରେ, ଘର ଅଶାନ୍ତି, ପରିବାର ଅଶାନ୍ତି, ଏଇଟା ଭୋଗିଆଟା ସାରା। ଯଦି ଶନି କର୍କଟରେ ଥିବେ ତାହେଲେ ବର୍ତ୍ତମାନକୁ ଆମର ସିଂହ ଲଗ୍ନକୁ ଦ୍ୱାଦଶ ଶନି ରହିଲେ କର୍କଟ, ସପ୍ତମାଧିପତି ହେଲେ ଦ୍ୱାଦଶ, ଦ୍ୱାଦଶ ହେଉଛି ସୁଖ ଶୟନ ଅବସ୍ଥା। ସେ ଲୋକଟି, ସେ ସ୍ତ୍ରୀ ଲୋକଟି ବେଶୀ ଶୋଇବନି, ସେ ରାତିରେ ଘଣ୍ଟେ 2 ଘଣ୍ଟା ଶୋଇବ, ସେ ସବୁବେଳେ କେଟେ କେଟେ ହେଇକି ତା ଅମଳ ଘଟିବ, କାରଣ ସପ୍ତମାଧିପତି ରହିଲେ ହେଉଛି ଦ୍ୱାଦଶରେ ସ୍ୱାମୀର। ଯଦି ସ୍ୱାମୀର ସପ୍ତମାଧିପତି ଦ୍ୱାଦଶ ରହିଲେ ସ୍ତ୍ରୀ ପାଇଁ ସେଇଟା ବହୁତ ବାଧିତ ହେବ। ଯଦି ସପ୍ତମାଧିପତି ରହିଲେ ବିଛାରେ, ତାହେଲେ ଶନି ମଙ୍ଗଳ ଇଏ ହେଲେ ପରମ ଶତ୍ରୁ, ୟାଙ୍କର ପଡ଼େଇନି, ଶନିଙ୍କର ମଙ୍ଗଳଙ୍କର କେବେ ବି ଭଲ ପଡ଼େଇ ନାହିଁ କି ପଡ଼ିବନି, ସେ ପରସ୍ପର ଶତ୍ରୁ। ଏଠି କ'ଣ ହେବ ନା ସପ୍ତମାଧିପତି ଶନି ଯଦି ମଙ୍ଗଳ ସହିତ ରହିଲେ ତାହେଲେ କ'ଣ ହେବ ନା ସେଠି ଛାଡ଼ପତ୍ର ହୋଇପାରେ, ହଣାମରା ହୋଇପାରେ, ସ୍ୱାମୀ ସ୍ତ୍ରୀ ଅଶାନ୍ତି ହୋଇପାରେ, ସନ୍ତାନ ନ ହୋଇପାରନ୍ତି, ସନ୍ତାନରେ ରୁଗ୍ଣ ହୋଇପାରନ୍ତି, ଉପଯୁକ୍ତ ସ୍ଥାନ ସେ ପାଇ ନପାରନ୍ତି। ଏସବୁ ଜାତକରେ ଲେଖା ହେଇଛି, ବହୁତ ବଡ଼ ବଡ଼ ଜ୍ୟୋତିଷ ଲେଖିଯାଇଛନ୍ତି, ମୁଁ କହୁନି, ମୁଁ କି ଜାଣିନି, ବଡ଼ ବଡ଼ ଜ୍ୟୋତିଷ ସବୁ ଅଛନ୍ତି ସଂସାରରେ ଯିଏ ଥିଲେ ସେମାନେ ଲେଖି ଯାଇଛନ୍ତି। ଜ୍ୟୋତିଷ ମିଛ ନୁହଁ, ଜ୍ୟୋତିଷ ବିଦ୍ୟା ମିଛ ନୁହଁ, ଯେ ଜାତକ ଦେଖୁଛି ସିଏ ମିଛ ହୋଇପାରେ। ଆକାଶ ରଙ୍ଗ ମିଛ, ଆକାଶ ମିଛ ନୁହଁ। ନଦୀ ପାଣି ମିଛ, ବଡ଼ି ପାଣି ହେଲା, ବହୁତ ପାଣି ହେଇଗଲା, କିନ୍ତୁ ଏଇନେ ବର୍ତ୍ତମାନ ନଈ ଶୁଖିଲା, ନଦୀ ପାଣି ମିଛ, ନଦୀ ମିଛ ନୁହଁ। ଏଇ ଯେଉଁ ଜିନିଷ ଆମର ଅଛି ପୂର୍ବରୁ, ଯେ ଯଦି ଏଇ ହିସାବରେ ଥିବ ତାହେଲେ ସବୁ ପ୍ରକାର ଭଲ ରହିବ, ଯଦି ଏ ପ୍ରକାର ନଥିବ ତାହେଲେ କୌଣସି ପ୍ରକାର ଭଲ ରହିବ ନାହିଁ। ଆମେ ବର୍ତ୍ତମାନ ଏ ସପ୍ତାହରେ ଆମେ ଆଲୋଚନା କଲେ ସିଂହ ରାଶି, ସିଂହ ଲଗ୍ନ, ରବିଚନ୍ଦ୍ରଙ୍କ ସ୍ଥିତି ଏବଂ ରବିଚନ୍ଦ୍ରଙ୍କର ସ୍ଥିତିରେ ସପ୍ତମାଧିପତି ଶନିର ସ୍ଥିତି, ୟାକୁ ଆଲୋଚନା କଲେ। ଆସନ୍ତା ସପ୍ତାହରେ ଆମେ ଆଲୋଚନା କରିବା ଆମର କନ୍ୟା ରାଶି ଏବଂ କନ୍ୟା ଲଗ୍ନ ଏବଂ କନ୍ୟା ରାଶିରେ ରବିଚନ୍ଦ୍ରଙ୍କ ସ୍ଥିତି। ସପ୍ତମାଧି ମୁଁ ପ୍ରତିଥରକ ସପ୍ତମାଧି ସ୍ଥିତି କହିବି, କାରଣ ଯେହେତୁ ସପ୍ତମ ସ୍ଥାନ ବ୍ୟବସାୟ, ଆଉ ହେଉଛି ବର୍ତ୍ତମାନକୁ ସ୍ତ୍ରୀ ଏବଂ ଆମର ହେଉଛି ଦୂର ସ୍ଥାନକୁ ଯାତ୍ରା। ଯଦି ରବିଚନ୍ଦ୍ର ସପ୍ତମରେ ଥିବେ, ଯଦି ଶନି ତୁଳାରେ ଥିବ, ସେ ଲୋକଟି ବହୁତ ଦୂରରେ ରହିବ, ଆଉଟ୍ ଅଫ୍ ଇଣ୍ଡିଆ, ଆଉଟ୍ ଅଫ୍ ଓଡ଼ିଶା ରହିବ, ବହୁତ ଭଲ ରହିବ। ଯଦି ସପ୍ତମାଧିପତି ନୀଚ ଥିବେ, ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି କେବେ ବି ବିଦେଶ ଯାତ୍ରା କରନ୍ତୁ ନାହିଁ, କଲେ ନାମ ନେବାଟା ସାରା। ଏ କିଏ କ'ଣ କହୁ, ମୋର ସେଥିରୁ କ'ଣ ମିଳିବ, ମୁଁ ଯାହା ଜାଣିଛି ମୁଁ କହିଲି। ଏଇଟା ପରୀକ୍ଷା, ଜାତକ ଦେଖି ପରୀକ୍ଷା। ଯଦି ଆପଣଙ୍କର ସପ୍ତମାଧିପତି ଜାତକରେ ଭଲ ଜାଗାରେ ଅଛି, ଭଲ ସାଙ୍ଗ ମିଳିବେ, ଭଲ ସ୍ତ୍ରୀ ମିଳିବ, ବିଦେଶକୁ ବହୁତ ଦୂରକୁ ଯାତ୍ରା କରିବେ, ଭଲ ସମ୍ମାନ ମିଳିବ, ଭଲ ଖାଦ୍ୟ ମିଳିବ, ଭଲ ଶୟନ ମିଳିବ, ଭଲ ଘର କରିପାରିବେ, ଭଲ ଜାଗା ବାଡ଼ି କିଣିପାରିବେ, ବହୁତ ସୁଖରେ ଜୀବନଯାପନ ଅତିବାହିତ କରିବେ। ଆମର ଭଳିଆ ଲୋକ 20 ତାଲା ବିଲ୍ଡିଂ କରୁଛନ୍ତି, ଆମେ କାହିଁ କରିପାରୁନେ? ତାଙ୍କ ପାଖରେ ପଇସା ସେ କଲେ, ଆମ ପାଖରେ କାହିଁ ପଇସା ନାହିଁ? ସିଏ ଧନୀରେ ଜନ୍ମ ହେଲେ, ଆମେ କାହିଁ ନହେଲେ? ନା ହେବନି। କାହିଁକି ହେବନି? ନା ପୂର୍ବର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ପୂର୍ବର୍ଜିତ କର୍ମ ନାହିଁ ଲୋଡ଼ିଲେ ପାଇବ ବା କାହିଁ, ପୂର୍ବଜ ମରେ ଦେଇନାହୁଁ ଏ ଜନ୍ମେ ପାଇବୁ ବା କାହୁଁ। ଯଦି ପୂର୍ବର ସ୍ୱୀକୃତ ନାହିଁ ତାହେଲେ ଆମେ ଭଲ ଘର ଖଣ୍ଡିଏ କରିପାରିବାନି, ଆମ ସମୟ ପଳେଇବ। ଭଲ ପାଠ ପଢ଼ିପାରିବାନି, ଆମ ସମୟ ପଳେଇବ। ଭଲ ବିଦ୍ୱାନ ହୋଇପାରିବାନି, ଆମେ ସଭାରେ ଜଡ଼ବତ୍ ମୁକ ଭଳିଆ ରହିବା। ବିଦ୍ୟାଠୁ ବଳିକି ଜିନିଷ ନାହିଁ। କାହିଁକି ନା ଜ୍ଞାନ୍ତି ଭି ବଣ୍ଟତେ ନୈବ ଚୌରେଣାପି ନ ନିୟତେ ଦାନେ ନ କ୍ଷୟ ଜାତି
विद्यारत्न महाधनम। विद्या गोटे एभली जिनिष जदि विद्या किए भल पढ़ी सी घरे टंका पैसा सुना रूपा धान ये सब भाग भाग हो किंतु विद्या को कहीं कहबेनि भाग भाग करने कहीं विद्या कहीं भाग करा जाए ना कहीं करें ता ज्ञान तापर है तो किए भाग कर किंतु सुना रूपा टंका पैसा ये सब भाग हो। अच्छा चोर घरे पशि टंका पैसा सुना रूपा चोरी को नहीं जीव सी केवे विद्या को नहीं पार ना ज्ञान को नहीं पारनि कहीं ना ज्ञान मस्तिष्क रूपक सिंधुक सुरक्षित थाए सेठारे चोरर प्रवेश असंभव। तेणुक ज्ञाति भी बंटाते रही चरिणाप नन्यते दान न क्षय जाति। आम कह गोटे लोक आम विद्या शिखीचे गोटे लोक आम पाक आसला तक विद्या शिखेवा ना विद्या शिखेना तो समय नहीं तो शिखिना विद्या को दान कले बारंबार अभ्यास द्वारा श्रुतिपटरे बहुकाल लिपिबद्ध होकर रही आम विद्या को लुचेवा आम मलापर जो पीढ़ी आसुँच आगे से कौन करेंगे से कमी शिखे जापर ना आमको विद्या शिखा ही पड़ो लोक न शिखे कमी हम। आउ गोटे कथा शेष कहि जो भाई मैंने आमर समाज में भाई भाई मैंने अच्छा किए विदेश में पाठ पढ़ुची किए अमेरिका पाठ पढ़ुची किए ओडिशा पाठ पढ़ुची किए हॉस्टेल रोचे केभे जेते परिस्थिति आसु जीवन में केभे भी आत्महत्या करतुनि जेते आसु बाडिया बाडी हम हो थाना गोट कचेरी हो जहाँ पाला लगुच लगे आत्महत्या करूँ ना कहीं ना तो महापुरुष मैंने लिखिं कौन ना पुनर्मित्र पुनर्मही पुनर्धन सर्वत्र पुनर्वृत्ति पुनर्शरीर नुआयति। आपंकर 10,000 टଙ୍କା चोरी है काली मिल पुनर्धन पुनर्मही 5 एकर बिका काली पुणी समय आस किणा हे पुनर्मही पुनर्द्वारा घरे कलिगजा स्वामी स्त्री भितर होती कि घरे पाला लगी कि बाडिया बाडी होती से जगह बोले सन्ध्या तुटी पार ताजन दौड़ा देदेवा एटा भूल कथा बहुत खराब। जेते जे स्ट्रक्चर करूँ जेते जहाँ करूँ आत्महत्या करतु ना कहीं जदि आत्महत्या करेंगे पुनर्जन्म तुम घुषुरी हम कुकुर हम छेली हम मेढ़ा हम हरिण हम नलाम पोक भी हो पार ताले कौन सुख पाइले आत्महत्या करी घरे कली हम हो बाडिया बाडी हम हो थाना गोट कचेरी हम हो जहाँ पाला चल लागू कि बचिकी रहा पड़ो कहीं ना ये देह थिले सरब थाई जले जे सने चंद्र छाई। ये देह थे आम जातक देखी पार आम जातक बुझे पार आम चाकरी कर आम कली कर आम कड़े जापर बंधुबांधव जापर भल मंद खाईपर सब प्रकार जिन कर संसार में जब देह को आम सारीदे ताले कौन पाइले किए कौन कहला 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 किए से बल लोक हो ये सब बही लिखाई मो मन कहूनी सब बही लिखाई पुस्तक लिखाई मनमुही कथा नुह कि मन गढ़ा आईमा कहा नुह एत टे आप अनुरोध करुँच भाई भाई मैंने जी जो पाठ पढ़ुच कि जो प्रकार परिस्थिति जहाँ घर हो कहीं आत्महत्या करूँ ना भारी दोष आउ अनेक अनेक जन्म तप फले मनुष्य जन्म मोहि तले प्रभु को पाद आशा करे दिन को निवेगे हरि। ये मोर कर्तव्य पथ जी गली ये रही शेष गोटे हितवाणी कहवा जे मिथ्या ज्ञान को आम डरू मिथ्या ज्ञान को आम डरू जहाँ आम को सत्यरू दूर रखी दूर कर दिए ताही मिथ्या मिथ्या को आम डरू जहाँ सत्य को दूर दूर कर दिए मनुष्य ठार से है आज मिथ्या मिथ्या कहवा कि मिथ्यार कौन काम करवा आमपाई आम परिवार पिला शुभ नुह ये कही रही आसना सप्ताह कन्या राशि एवं कन्या राशि आमर कन्या लग्न एवं ताधे रविचंद्र थिबार स्थिति आलोचना करवा। ओम विद्या नाम नरस्य रूपमधिक प्रचन्न गुप्त धन विद्या भोग करी जस सुख करी विद्या गुरुण गुरु विद्या बंधु जने विदेश गमने विद्या परं दैवत विद्या राजसु पूजित नहि धन विद्या विहीना तपसु हरि ओम तत्सत्।